ସମ୍ବଲପୁର ଜିଲ୍ଲା ଜମନଖିରା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠି ଉନ୍ନୟନ କାର୍ଯ୍ୟ ବଦଳରେ ଚାଲିଛି ମହାଦୁର୍ନୀତି। ବ୍ଲକ ସଭାଗୃହରେ ସମିତି ଅଧ୍ୟକ୍ଷା ଅସ୍ରିତା ଭୋଇଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୃଷି ଓ ଉଦ୍ୟାନ କୃଷି ବିଭାଗ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ମୃତ୍ତିକା ସଂରକ୍ଷଣ, ମତ୍ସ୍ୟପାଳନ, ଶିଶୁ ବିକାଶ, ବିଦ୍ୟୁତ୍, ପାନୀୟ ଜଳ, ପରିମଳ ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି, ଜୀବିକା ମିଶନ ଉପରେ ଆଲୋଚନା କରି ବିପିଏମ୍ ଶ୍ରୀ କରିମଙ୍କ ଦୁର୍ନୀତିଖୋର କାର୍ଯ୍ୟକୁ ବିରୋଧ କରି ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ପିଡିଙ୍କୁ ଲିଖିତ ଜଣାଇଥିଲେ। ଅନ୍ୟପଟେ ଗ୍ରାମାଞ୍ଚଳରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ର ଖର୍ଚ୍ଚକୁ ବିରୋଧ କରି ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଜମନକିରା ଅଞ୍ଚଳରେ ସର୍ବମୋଟ 210 କୋଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି, ଯାହାର ମୂଲ୍ୟ ଅତିବେଶୀରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ, କିନ୍ତୁ ବିଡିଓ ମହାଶୟ 44 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ତେଣୁ ଏହାର ସଠିକ୍ ତଦନ୍ତ କଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ସମସ୍ତ ସମିତି ମେମ୍ବର ଓ ସରପଞ୍ଚ ଦାବି କରିଛନ୍ତି। ଏହି ବୈଠକରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ନାୟକ, ସାଂସଦ ପ୍ରତିନିଧି ସୁନୀଲ ମୁଦୁଲି, ବ୍ଲକ ଉପାଧ୍ୟକ୍ଷ ରୋହିତ କୁମାର ଭୋଇ ଉପସ୍ଥିତ ଥିଲେ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଷ୍ଟ୍ରିଟ୍ ଲାଇଟ୍ ଘୋଟାଲାର ପର୍ଦ୍ଦାଫାସ କେବେ ହେଉଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।